ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ଦେଖନ୍ତୁ, ମୁଁ ଆଜି କ'ଣ କରୁଛି। ଶୁଖୁଆ ବେସର। ପ୍ରଥମେ ଶୁଖୁଆକୁ କିଛି ତେଲ ଦେଇ ଭାଜିଦେଲି, ତାପରେ ତାକୁ ଅଲଗା କରି ରଖିଦେଲି। ଦେଖନ୍ତୁ, ତାପରେ ମୁଁ କିଛି ସୋରିଷ ଫୁଟଣ ଫୁଟେଇ ସେଥିରେ ପିଆଜ, ଟମାଟୋ ପକାଇଲି। ତାପରେ କଟା ଯାଇଥିବା ପରିବା, ଖମ୍ବ ଆଳୁ ଓ କୋବି ନାଡ଼ ବାଟିଥିବା ସୋରିଷ ବେସରକୁ ସେଥିରେ ପକାଇ ଘାଣ୍ଟିବେ। ମସଲାକୁ ଭଲ ଭାବରେ କଷିବେ। ପରିବା ଯେପରି ଭଲସେ ସିଝିଯିବ ଆଉ ଟିକେ ସେଥିରେ ପାଣି ଦେବେ। ପାଣି ଦେଇ ସାରିବା ପରେ ଦେଖିବେ ମସଲାଟା ସିଝିଗଲାଣି କି ପରିବାଟା ସିଝିଗଲାଣି କି। ଦେଖି ଯଦି ମସଲା ଆଉ ପରିବା ଟିକେ ସିଝିଗଲାଣି, ତାହେଲେ ଭାଜିଥିବା ଶୁଖୁଆକୁ ସେଥିରେ ପକାଇଦେବା। ଶୁଖୁଆ ପକାଇ ସାରିବା ପରେ ତାକୁ ଟିକେ ଜାଳ ଦେଇ ଭଲସେ ଫୁଟେଇ ଦେବା, ଯେପରି ପାଣି ଗୁଡ଼ାକ ମରିଯିବ ଓ ଶୁଖୁଆ ମସଲା ସହିତ ମିଶିଯିବ। କରି ଦେଖନ୍ତୁ, ମୋ ଶୁଖୁଆ ତରକାରୀଟି କିପରି ଲାଗୁଛି, ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବେ। ଆମର ଶୁଖୁଆ ତରକାରୀ ପ୍ରସ୍ତୁତ ହେଇଗଲା। ଆପଣଙ୍କୁ କିପରି ଲାଗିଲା, ନିଶ୍ଚିତ ଜଣାଇବେ।